ବଜ୍ରକିଳା କହେ। ବଜ୍ରକିଳା କହେ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ। ଆଜି ଆର ନବମ ଅଧ୍ୟାୟ। ବିଜୁ ପଟ୍ଟନାୟକ 90 ଦଶକରେ କହିଥିଲେ ଯେ ବିଜେପି ଭାରତୀୟ ଜନତା ପାର୍ଟି ଯେଉଁ ଦଳ ସେ ଏକ ସାଇନ୍ ବୋର୍ଡ ଦଳ। ତାକୁ ସାଇନ୍ ବୋର୍ଡ ଆଖ୍ୟା ଦେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 2000 ମସିହାରେ ସେହି ସାଇନ୍ ବୋର୍ଡ ଦଳକୁ କୋଳେଇ ନେଇଥିଲେ ଆଉ ତାଙ୍କ ସହିତ ମିଶି ଓଡ଼ିଶାକୁ 2000ରୁ 2009 ପର୍ଯ୍ୟନ୍ତ ଶାସନ କଲେ। ପରବର୍ତ୍ତୀ ସମୟରେ 2009 ପରେ ନବୀନ ବାବୁଙ୍କ ସହିତ ବିଜେପିର କ'ଣ ତିକ୍ତତା ହେଲା, ଯାହାଦ୍ୱାରା ନବୀନ ବାବୁ ତାଙ୍କୁ ଆଡ଼େଇ ଦେଇଥିଲେ। ତେଣୁ ସେହିଦିନ ଠାରୁ ଭାରତୀୟ ଜନତା ପାର୍ଟି କଣଠୋସା ହେଇ ଓଡ଼ିଶାରେ ଥିଲା। ନବୀନ ବାବୁ ପ୍ରୟାସ ଆରମ୍ଭ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଯେତେବେଳେ ସାରା ଭାରତ କିଏ ନିର୍ବାଚିତ ହେବ, କେଉଁ ହରି ନିର୍ବାଚିତ ହେବ ସମସ୍ତେ ପ୍ରମାଦ କରୁଥିଲେ। ଏନ୍ଡିଏ ହେଉ ୟୁପିଏ ହେଉ ଉଭୟ ପକ୍ଷ ଲାଗି ପଡ଼ିଥିଲେ କିଭଳି ନବୀନ ବାବୁ ଆମକୁ ସପୋର୍ଟ କରିବେ। ଶେଷରେ ନବୀନ ବାବୁ ତାଙ୍କ ଗୋଟି ଚଳାଇଲେ, ଏନ୍ଡିଏକୁ ସପୋର୍ଟ କଲେ। ଏନ୍ଡିଏ ଉପାଧ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହେଲେ। ବିଜେଡ଼ି ଦୟାରେ ବିଜେପି ମୁକୁଟ ପିନ୍ଧିଲା। ନବୀନ ବାବୁଙ୍କୁ ଦିଲ୍ଲୀ ଦରବାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ସଭାପତି ଧନ୍ୟବାଦରେ ପୋତି ପକାଇଲେ। ଏତେ ଗୁଡ଼ିଏ ଧନ୍ୟବାଦ ନବୀନ ବାବୁ ପାଇଲା ପରେ ଏତେ ଉତ୍ଫୁଲ୍ଲିତ ହେଇଗଲେ ଯେ ତାର ହିସାବ କାହାରି ପାଖରେ ରହିଲା ନାହିଁ। ଆଉ ମୁହଁ ଫୁଟାଣିଆ ନବୀନ ବାବୁଙ୍କର ଗୋଡ଼ାଣିଆ ଯେତେ ଗୁଡ଼ିଏ ଅଛନ୍ତି, ଖାଲି ତଳକୁ ମୁହଁ ହାଣି ବଡ଼ ବଡ଼ କଥା କହିଚାଲେ। ଆଉ ଓଡ଼ିଶାର ବିଜେପି ବୁଝିପାରିଲା ନାହିଁ ଯେ କ'ଣ ଘଟିଲା ଏତେ ବଡ଼ ଘଟଣା। କ'ଣ କରିବୁ ଆମେ ଆଗାମୀ ଦିନରେ ଓଡ଼ିଶାରେ କିଭଳି ନିର୍ବାଚନ ଲଢ଼ିବୁ? ନବୀନଙ୍କ ଗୋଡ଼ାଣିଆ ହେଇକି ଲଢ଼ିବୁ ନା ସାହା କହିଥିବା 120 ମିଶନ ନେଇ ଲଢ଼ିବୁ? ତେଣୁ ସାହାଙ୍କର 120 ମିଶନଟା ଶୂନ କଟିଯାଇଛି 120ରୁ। ଆଉ ଯାହା ରହିଛି ସେଇଆକୁ ନେଇ ଓଡ଼ିଶା ବିଜେପି ନିର୍ବାଚନ ଲଢ଼ିବ। ଆଉ ନବୀନଙ୍କ ଗୋଡ଼ାଣିଆ ହେଇକି ରହିବ। ନବୀନ ଯାହା ନିର୍ଦ୍ଦେଶ ଦେବେ ଦିଲ୍ଲୀ ଦରବାରରୁ ସେଇଆ ଆସିବ। ଓଡ଼ିଶା ବିଜେପି ସେଇଥିରେ ରହିବ। ତେଣୁ ବଡ଼ ଦୁଃଖ ଆଉ ଅନୁତାପର ବିଷୟ ଏହି ଯେ ଯେଉଁ ଓଡ଼ିଶାର କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ କହିଥିଲେ ବିଜେପି ଦଳକୁ ଯେ ସାଇନ୍ ବୋର୍ଡ ଦଳ, ଆଜି ସେଇ ସାଇନ୍ ବୋର୍ଡ ଦଳ ସହିତ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ହାତ ମିଳେଇଛନ୍ତି। କାହିଁକି ନା କେବଳ ଏକମାତ୍ର ସିବିଆଇ ପାଇଁ ହିଁ ହାତ ମିଳିଛନ୍ତି। ଯଦି ନବୀନ ବାବୁ ହାତ ନ ମିଳେଇବେ ତାହେଲେ ତାଙ୍କର ଦଳରେ ଥିବା କିଛି ଆଗଧାଡ଼ିଆ ଯୁବ ନେତା, ଯୁବ ମନ୍ତ୍ରୀ, ଯୁବ ବିଧାୟକ ବନ୍ଧା ହେଇକି ଝାରପଡ଼ା ଜେଲ୍ ଯିବାଟା ଥୟ। ତେଣୁ ସେମାନେ ଝାରପଡ଼ା ଜେଲ୍ ଚାଲିଗଲେ 2019ରେ ନବୀନ ବାବୁ ନିର୍ବାଚନ ଲଢ଼ିବା କଷ୍ଟକର ହୋଇଯିବ। ସେଥିପାଇଁ ବାଧ୍ୟ ହୋଇ ନବୀନ ବାବୁ ମୋଦିଙ୍କ ହାତ ଧରିଛନ୍ତି। ଆଉ କହୁଛନ୍ତି ଯେ ନବୀନ ବାବୁଙ୍କୁ ଅନୁରୋଧ କରିଥିଲେ ନରେନ୍ଦ୍ର ମୋଦି, ଅନୁରୋଧ କରିଥିଲେ ନା ସିଏ ଅନୁରୋଧ କରିନଥିଲେ। ସେ ଧମକ ଦେଇଥିଲେ ତମେ ଆମ ସହିତ ରହିବ ନା ସିବିଆଇରେ ବନ୍ଧା ହେଇ ଜେଲ୍ ଯିବ। ସେଇ ଭୟରେ ନବୀନ ବାବୁ
ଧରିଛନ୍ତି ବିଜେପିର ହାତ। ଆଉ 2019 ପୁଣି ବିଜେଡି ବିଜେପି ମିଳିତ 19 ନିର୍ବାଚନ ଲଢ଼ିବେ। ପୁଣି ବିଜେପି ବିଜେଡି ମନ୍ତ୍ରିମଣ୍ଡଳ ଗଠନ ହେବ। ପୁଣି ଓଡ଼ିଶାକୁ ଲୁଟିକିରି ଖାଇବେ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବଜ୍ରକ୍ରୀଡ଼ା କହେ।